ପୋତା ଯାଉଛି ଯେତେ ଖୋଳା ହେଉଛି ସେତେ ବର୍ଷ ବର୍ଷ ଧରି ସରୁନି ରାସ୍ତା କାମ ବିଭାଗ ମଧ୍ୟରେ ରହୁନି ତାଳମେଳ ଟ୍ରାଫିକ୍ ପାର୍କିଂ ସମସ୍ୟା ସାଙ୍ଗକୁ ବଢୁଛି ଦୁର୍ଘଟଣା ଏ ହେଉଛି ଏୟାରପୋର୍ଟ କଡ଼ରେ ଯାଇଥିବା ସୌଭାଗ୍ୟନଗର ରାସ୍ତା ବର୍ଷେ ହେଲା ଚାଲିଛି କାମ କେଉଁଠି 100 ଫୁଟର ଗାତ ତ ଆଉ କେଉଁଠି ଗଦା ହୋଇଛି ମାଟି ରାସ୍ତାର ଗୋଟିଏ ପଟେ ଯିବା ଆସିବା କରୁଛନ୍ତି ଲୋକେ ଆଉ ଏ ଦୃଶ୍ୟ ହେଉଛି ନୟାପଲ୍ଲୀ ଭିଆଇପି କଲୋନୀ ରାସ୍ତାର 2020ରୁ ରାସ୍ତା ମଝିରେ ଗାତ ଖୋଳାଯାଇଥିବା ବେଳେ ପୋତିବାକୁ ଭୁଲି ଯାଇଛନ୍ତି କର୍ତ୍ତୃପକ୍ଷ କେବଳ ଏହି ଦୁଇଟି ନୁହେଁ ବରଂ ୟୁନିଟ୍ 1 ଅଶୋକନଗର ସାମନ୍ତରାପୁର ଜାଗମରା ଶତାବ୍ଦୀନଗର ଶହୀଦନଗର ସବୁଠି ସମଦଶା ଘରୋଇ କମ୍ପାନୀମାନେ ଫାଇବର କେବୁଲ ବିଛାଇବା ପାଇଁ ରାସ୍ତାକଡ଼ ଖୋଳୁଥିବା ବେଳେ ଅଧା ପନ୍ତରିଆ ଭାବେ ଛାଡ଼ି ଚାଲିଯାଉଛନ୍ତି ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ରହୁନାହିଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ସ୍ୱରେଜ ବୋର୍ଡ ପିଏଚ୍ଡି ଏବଂ ଆପଣଙ୍କର ରାସ୍ତା ଗୃହ ନିର୍ମାଣ ବିଭାଗ ଯିଏ ଯେତେବେଳେ ପାଇଲା ରାସ୍ତା ଖୋଳିଦେଲା ନୂଆ ରାସ୍ତା ଆଜି ହୋଇଛି କାଲି ସେ ରାସ୍ତାକୁ ଖୋଳି ଦେଉଛନ୍ତି ପରବର୍ତ୍ତୀ ଅବସ୍ଥାରେ ସେ ରାସ୍ତାର କିଭଳି ନିର୍ମାଣ ହେବ ଲୋକମାନେ କେଉଁଭଳି ଅସୁବିଧା ଭୋଗ କରୁଛନ୍ତି ସେ ସମ୍ପର୍କରେ କେହି ଦୃଷ୍ଟି ଦେଉନାହାନ୍ତି ବିଡିଏ ବିଏମ୍ସି ଓ ପୂର୍ତ୍ତ ବିଭାଗ ଏଥିପାଇଁ ଅନ୍ୟ ଉପରେ ଦୋଷ ଲଦାଲଦି ହେଉଥିବା ବେଳେ ବର୍ଷା ଦିନରେ ପରିସ୍ଥିତି ଆହୁରି ଭୟଙ୍କର ହେବା ଆଶଙ୍କା ସୃଷ୍ଟି ହୋଇଛି ପ୍ରତ୍ୟେକ ଦିନ ଏହି ସବୁ ସ୍ଥାନମାନଙ୍କରେ ଦୁର୍ଘଟଣା ଘଟୁଛି ଅନ୍ୟପଟେ ଘରୋଇ ସଂସ୍ଥା ଉପରେ ଲଗାମ ନ ରହିବାରୁ ଏଭଳି ପରିସ୍ଥିତି ଉପୁଜୁଥିବା ଅଭିଯୋଗ କରିଛନ୍ତି ଲୋକେ ଅନେକ ସମୟରେ କ'ଣ ହେଉଛି ନା ଯେଉଁ କଣ୍ଟ୍ରାକ୍ଟର ଯେଉଁ କାମ ନେଉଛନ୍ତି ସେ ଯେଉଁ ଠିକାଦାରମାନେ ସେମାନେ କ'ଣ କରୁଛନ୍ତି ନା କ'ଣ ରାତିରେ କାମ କରିଦେଉଛନ୍ତି ଏବଂ କୌଣସି ଡିମାର୍କେସନ କିଛି ରଖୁନାହାନ୍ତି କିଛି ଡିମାର୍କେସନ କିଛି ନ ରଖିବା କାରଣରୁ ଅନେକ ଗୁଡ଼ିଏ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ପର୍ଯ୍ୟଟକଙ୍କଠାରୁ ଆରମ୍ଭ କରି ଚାକିରିଆଙ୍କ ପାଇଁ ଭୁବନେଶ୍ୱର ବର୍ତ୍ତମାନ ସାରା ଦେଶରେ ପ୍ରଥମ ପସନ୍ଦ ପାଲଟିଥିବା ବେଳେ ରାସ୍ତା ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି ହୋଇଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଓ ପଦ୍ମଲୋଚନଙ୍କ ସହ ମାନସ ମହାପାତ୍ର ନନ୍ଦିଘୋଷ ଟିଭି।